ବନ୍ଧୁଗଣ, ନଡ଼ିଆ ଏକ ଅର୍ଥକାରୀ ଫସଲ ଅଟେ। ଏଥିରୁ ନଡ଼ିଆ ଓ ପିଞ୍ଛ ମିଳିଥାଏ। କିନ୍ତୁ ନଡ଼ିଆ ଗଛ ଲଗାଇବା ଦ୍ୱାରା ଘର ପ୍ରତି କେଉଁ ବିପଦ ମାଡ଼ି ଆସିଥାଏ? ବନ୍ଧୁଗଣ, ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ନଡ଼ିଆ ଗଛ ଲଗାଇବା ଦ୍ୱାରା ଘର ପ୍ରତି କେଉଁ ବିପଦ ମାଡ଼ି ଆସିଥାଏ। ଲାଭ ତୁଳନାରେ ନଡ଼ିଆ ଗଛ ଆମର ବହୁତ କ୍ଷତି କରିଥାଏ। ନଡ଼ିଆ ଗଛର ଚେରକ ବିସ୍ତୃତ ଅଞ୍ଚଳକୁ ମାଡ଼ି ଯାଇ ମାଟିର ଉର୍ବରା ଅଂଶକୁ ଶୋଷି ନେଇଥାଏ। ଏହା ଫଳରେ ନଡ଼ିଆ ଗଛ ନିକଟରେ କୌଣସି ଗଛ ହୁଏ ନାହିଁ। ନଡ଼ିଆ ଗଛ ବହୁତ ଉଚ୍ଚ ହୋଇଥିବାରୁ ଗଛରେ ବଜ୍ରପାତ ହୋଇ ନିଆଁ ଲାଗିଯାଇଥାଏ। ନିକଟରେ ଚାଳଘର ଥିଲେ ନିଆଁ ଛିଟକି ଲାଗିଯିବାର ଆଶଙ୍କା ଥାଏ। ପୁନଶ୍ଚ ଗଛର ଶୁଖିଲା ବାହୁଙ୍ଗା ଓ ପାଚିଲା ନଡ଼ିଆ ପଡ଼ି ଆହତ ହେବାର ସମ୍ଭାବନା ଥାଏ। ଏହିସବୁ କାରଣ ପାଇଁ ନଡ଼ିଆ ଗଛ ଲଗାଇବା ମନା ଥିଲା। ଯେଉଁମାନେ ଲଗାଉଥିଲେ ସେମାନେ ଘରଠାରୁ ଦୂରରେ ଲଗାଉଥିଲେ। କିନ୍ତୁ ବର୍ତ୍ତମାନ ନଡ଼ିଆ ଗଛ ବଦଳରେ ଲୋଟଣୀ ନଡ଼ିଆ ଗଛ ରୋପଣ କରାଗଲାଣି, ଯାହାକି ବିପଦର ମାତ୍ରାକୁ କମ୍ କରିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।